ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଯେଉଁ ଏ ଘଡ଼ିସନ୍ଧି ମୁହୂର୍ତ୍ତ ଆରମ୍ଭ ହୋଇଛି, ତାରି ଭିତରେ ସବୁଠାରୁ ବଡ଼ ଅସୁବିଧା ହେଉଛି କରୋନା ଟୀକା। ଯେଉଁ କରୋନା ଟୀକାକୁ ନେଇ ସାରା ରାଜ୍ୟ ବର୍ତ୍ତମାନ ହନ୍ତସତ ହେଉଛି, ସାରା ଭାରତ ମଧ୍ୟ ଆମେ କହିପାରିବା। କାରଣ ଯେଉଁ ଟୀକା ଗଭର୍ଣ୍ଣମେଣ୍ଟ ଆଲାଉ କରିଥିଲେ ଦେବେ ବୋଲି, ବର୍ତ୍ତମାନ ସେ ଟୀକା ସର୍ଟେଜ୍ ହୋଇପଡ଼ିଛି, ଲୋକଙ୍କୁ ଟୀକା ମିଳୁନାହିଁ। ଫାଷ୍ଟ ପେଜ୍ରେ କିଛି ଲୋକ ଯେଉଁ ରହିଛନ୍ତି, ବୟସ୍କ ଲୋକ 45 ବର୍ଷରୁ ଅଧିକା ବୟସ୍କ ଲୋକଙ୍କୁ ଦିଆଯାଇଥିଲା, କିନ୍ତୁ ସେକେଣ୍ଡ ଫେଜ୍ ବେଳକୁ ତାଙ୍କୁ ଟୀକା ମିଳୁନାହିଁ। ସିଏ ତ ଯାହା ହଇରାଣ ହେଉଛନ୍ତି। ତାପରେ ପୁଣି କହିବି, 18 ଉର୍ଦ୍ଧ୍ୱ ଯେଉଁମାନେ ଥିଲେ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଏଲାଉ କରିଥିଲା ଟୀକା ଦେବା ପାଇଁ, ତ ଟୀକା ତ ଦିଆହେଉଛି, ତଥାପି ବହୁତ ସର୍ଟେଜ୍ ରହିଛି, ବହୁତ ଲୋକଙ୍କୁ ଟୀକା ମିଳୁନାହିଁ। ତ ଏମିତି କିଛି ପ୍ରୋବ୍ଲେମ୍ ଆମ ରାଜ୍ୟରେ ବହୁତ ଜୋରରେ ଚାଲିଛି। ତାରି ଭିତରେ ଆସିକି ଖବର ପହଞ୍ଚିଛି, ମାନେ ଯେଉଁ ନକଲି ଟୀକା, କାରଣ ନକଲି ଟୀକା ପ୍ରତି ଆପଣ ବିଲକୁଲ ବି ମାନେ ତାକୁ ନିଅନ୍ତୁନି, ମାନେ ପୁରା ଲାଇଟଲି ନିଅନ୍ତୁନି, ବହୁତ ସିରିୟସ୍ଲି ନେବାକୁ ପଡ଼ିବ। କାରଣ ବର୍ତ୍ତମାନ ଗୋଟେ କଥା ମୁଁ କହିବି, ନକଲି ବହୁତ କିଛି ଘୁରି ବୁଲୁଛି, ଯେହେତୁ ଟୀକା ଆମ ପାଖରେ ସର୍ଟେଜ୍ ରହିଛି। ଆଉ ପୂର୍ବରୁ ମୁଁ ଅକ୍ସିଜେନ୍ କଥା ମଧ୍ୟ କହିବି, ଅକ୍ସିଜେନ୍ରେ କେମିତି ଘେରଫେର ହେଉଥିଲା, ଯେଉଁ ହସ୍ପିଟାଲମାନଙ୍କରେ ଅକ୍ସିଜେନ୍ ଲୋକଙ୍କୁ ମିଳୁନି, ସେପଟେ ଅକ୍ସିଜେନ୍ ପାଇଁ ଲୋକ ମରିଯାଉଛନ୍ତି, କିନ୍ତୁ ଏପଟେ ଅକ୍ସିଜେନ୍କୁ ବ୍ଲାକ୍ରେ ବିକ୍ରି କରାଯାଉଥିଲା। ସେମିତି ମୁଁ କହିବି ଟୀକା କଥା, ଟୀକାକୁ ମଧ୍ୟ ନକଲି କରାହେଇକି ବିକ୍ରି କରିବାର ବହୁତ ସମ୍ଭାବନା ରହିଛି। କାରଣ ଯେତେବେଳେ ଆପଣ ଟୀକା ନେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯାଆନ୍ତୁ, ସେଠି ରେଜିଷ୍ଟର କରନ୍ତୁ। ଯଦି ଆପଣ ପ୍ରାଇଭେଟ୍ ନେଉଛନ୍ତି, ନିଶ୍ଚିତ ଭାବରେ ସବୁକିଛି ଛାନ୍ଭିନ୍ କରନ୍ତୁ, ତାପରେ ଆପଣ ଟୀକା ନିଅନ୍ତୁ। କାରଣ ଏଇ କରୋନା ଟୀକା ବହୁତ କିଛି ଆପଣଙ୍କୁ ଇଫେକ୍ଟ ପକାଇପାରେ। କାରଣ ଯେଉଁ ଟୀକା ବର୍ତ୍ତମାନ ଆସିଛି, ତାକୁ ବି ନେଇସାରିଲା ପରେ ବି ବହୁତ ଲୋକଙ୍କ ପାଖରେ କିଛିଟା ପ୍ରୋବ୍ଲେମ୍ ଦେଖାଦେଉଛି, ବହୁତ ଲୋକଙ୍କ ପାଖରେ ନୁହେଁ, କିଛି ଲୋକଙ୍କ ପାଖରେ। କିନ୍ତୁ ଯଦି ଆପଣ ନକଲି ଟୀକା ନେବେ, କାରଣ ଆପଣଙ୍କ ପ୍ରତି କେତେ ବିପଦ ରହିବ, ଆପଣ ଭାବିକି ଥରେ ଦେଖନ୍ତୁ। ମୁଁ ଏଇଥିପାଇଁ ଏ କଥା କହୁଛି, କାରଣ ଏବେ ଏବେ ପୁରୀ ଜିଲ୍ଲାରେ କାକଟପୁର ପୋଲିସ ଜଣେ ନକଲି କରୋନା ଟେଷ୍ଟିଂ ଲାବୋରେଟୋରୀକୁ ଚଢ଼ାଉ କରିଛି, ଆଉ ଜଣକୁ ମଧ୍ୟ ଗିରଫ କରିଛି। ସେଠି ବହୁତ ପ୍ରକାର ମାନେ କୋଭିଡ୍ ଟେଷ୍ଟ, ଯେଉଁ ଫେକ୍ କୋଭିଡ୍ ଟେଷ୍ଟ ରିପୋର୍ଟ ମଧ୍ୟ ମାନେ ପୋଲିସ ଜବତ କରିଛି, ଲ୍ୟାବ୍କୁ ମଧ୍ୟ ସିଲ୍ କରାଯାଇଛି। ଓନର୍ ଯିଏ ତାଙ୍କର ଅଲରେଡ଼ି ଆରେଷ୍ଟ ହୋଇସାରିଛନ୍ତି, କାରଣ ସେ ଫେକ୍ରେ ଯେଉଁ କୋଭିଡ୍ ଟେଷ୍ଟ କରୋନା ଟେଷ୍ଟ କରାଉଥିଲା, ତ ସେଥିପାଇଁ ପୋଲିସ ତାଙ୍କୁ ଚଢ଼ାଉ କରି ଧରା ପକାଇଛି। ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କରୋନା ଟୀକାକୁ ନେଇକି ବି ବହୁତ କିଛି ହେରଫେର ହୋଇପାରେ। କାରଣ ଯେହେତୁ କରୋନା ଅକ୍ସିଜେନ୍କୁ ନେଇକି ହେଇଥିଲା, ତାପରେ ହେଲା ଟେଷ୍ଟିଂ କିଟ୍କୁ ନେଇକି ହେଲା, ଯେଉଁ ଟେଷ୍ଟିଂ ପାଇଁ ଲାବୋରେଟୋରୀ ବି ନକଲି ଖୋଲି ଦେଉଛନ୍ତି, ତ ଲୋକ କେମିତିକା ଖେଳ ଖେଳୁଛନ୍ତି ଲୋକଙ୍କ ସହିତ, ମାନେ ଏମିତି କରିବା କେବେ ବି ମାନେ ଠିକ୍ ନୁହଁ। କାରଣ ଇଏ ଲୋକଙ୍କ ଜୀବନ ସହିତ ଖେଳିବା କେବେ ବି ମାନେ ଠିକ୍ ନୁହଁ ମୋ ମତରେ। କାରଣ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ଲୋକ ଏମିତି ବି ବହୁତ ଡରିକି ଅଛନ୍ତି। ତାପରେ ଯଦି ନକଲି ଟେଷ୍ଟିଂ କିଟ୍ ଲାବୋରେଟୋରୀ ବାହାରିବ, ତାପରେ ନକଲି ମାନେ ଆମର ଟୀକା ବାହାରିବ, ତାହେଲେ ଲୋକ ଆହୁରି କିଛି ବହୁତ କିଛି ଟେନସନ୍ ନେଇଯିବେ। ତେଣୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯେବେ ବି ଟୀକା ନେଉଛନ୍ତି, ଭଲ ସାଇଟ୍କୁ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯାଆନ୍ତୁ, ଭଲସେ ଛାନ୍ଭିନ୍ କରିକି ଆପଣ ଟୀକା ନିଅନ୍ତୁ। କୌଣସି ନକଲି ସାଇଟ୍କୁ ଯାଆନ୍ତୁ ନାହିଁ କି ନକଲି ଟୀକା ନିଅନ୍ତୁ ନାହିଁ। କାରଣ ମୁଁ